ୱେଲକମ୍ ଟୁ ସାଗର କମ୍ପିଟେଟିଭ୍ ଏକାଡେମୀ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଯାହାକି ଆମର ଗୋଟେ କ୍ଲାସିକାଲ ଡ୍ୟାନ୍ସ ଅଫ୍ ଇଣ୍ଡିଆରେ, ଯାହାକି ଆମେ କ୍ଲାସିକାଲ ଡ୍ୟାନ୍ସ ଅଫ୍ ଇଣ୍ଡିଆ କେମିତି ଜାଣିବା ତାହା ବିଷୟରେ ଦେଖନ୍ତୁ। ଯାହାକି ବହୁତ ଆମର ଇମ୍ପୋର୍ଟାଣ୍ଟ କ୍ଲାସିକାଲ ଡ୍ୟାନ୍ସ ଅଫ୍ ଇଣ୍ଡିଆ 8 କ୍ଲାସିକାଲ ଡ୍ୟାନ୍ସ ଅଛି, ଯାହାକି ଇଣ୍ଡିଆର ଆମର ଲିଷ୍ଟେଡ଼ କରାହେଇଛି 8 କ୍ଲାସିକାଲ ଡ୍ୟାନ୍ସ ଅଫ୍ ଇଣ୍ଡିଆ, ଯାହାକି ଆମର 8 କ୍ଲାସିକାଲ ଡ୍ୟାନ୍ସ ଇଣ୍ଡିଆର। ବୁଝିପାରିଲେ? ତ କେତୋଟି କ୍ଲାସିକାଲ ଡ୍ୟାନ୍ସ ନା 8, ଓକେ 8 କ୍ଲାସିକାଲ ଡ୍ୟାନ୍ସ। ତ ଫାର୍ଷ୍ଟ ଯଦି ଆମେ ପଢ଼ିବା ଯେ ଭାରତନାଟ୍ୟମଟା କେଉଁଠି, ଭାରତନାଟ୍ୟମଟା କେଉଁ ଷ୍ଟେଟରେ, ନା ଭାରତନାଟ୍ୟମ ଗୋଟେ କ୍ଲାସିକାଲ ଡ୍ୟାନ୍ସ, ତ ଭାରତନାଟ୍ୟମଟା ଆମର ହେଉଛି ତାମିଲନାଡ଼ୁ। ବୁଝିହେଲା? ଯେ ଭାରତନାଟ୍ୟମଟା ହେଉଛି କ'ଣ ନା ତାମିଲନାଡ଼ୁ, ଟିଏନ୍, ଓକେ ଟିଏନ୍ ହେଉଛି କ'ଣ ନା ତାମିଲନାଡ଼ୁ ହେଉଛି ଭାରତନାଟ୍ୟମ। ସେହିଭଳିଆ ଯଦି ଆମେ ପଢ଼ିବା କଥକ, କଥକ ଯଦି ଆମେ କହିବା ନା କଥକ ହେଉଛି ଉତ୍ତରପ୍ରଦେଶ, ୟୁପି। ବୁଝିହେଲା? ଯେ କଥକଟା ଆମର କେଉଁଠି କାର ଡ୍ୟାନ୍ସ ଗୋଟେ କ୍ଲାସିକାଲ ଡ୍ୟାନ୍ସ ନା ୟୁପିରେ। ସେହିଭଳିଆ କୁଚିପୁଡ଼ିଟା ହେଉଛି କ'ଣ ନା ଏପି ଆନ୍ଧ୍ରପ୍ରଦେଶ, ଓକେ କୁଚିପୁଡ଼ିଟା ଆମର କେଉଁଠି ନା ଆନ୍ଧ୍ରପ୍ରଦେଶରେ ଏପିରେ। ସେହିଭଳିଆ ଯଦି ଆମେ ପଢ଼ିବା ଓଡ଼ିଶୀ, ଓଡ଼ିଶୀଟା କେଉଁଠିକାର ନା ଓଡ଼ିଶୀଟା ହେଉଛି ଆମର ଓଡ଼ିଶାର ହେଉଛି କ'ଣ ନା କ୍ଲାସିକାଲ ଡ୍ୟାନ୍ସ ଅଫ୍ ଇଣ୍ଡିଆ, ଓକେ ଓଡ଼ିଶୀ ହେଉଛି ଓଡ଼ିଶା। କଥକାଳୀ, କଥକାଳୀଟା କେଉଁଠି, କଥକାଳୀଟା ହେଉଛି ଆମର କେଉଁଠି ନା କେରଳା, ହେଲ ଓକେ। ତ କଥକାଳୀଟା ହେଉଛି କେରଳା ଡିଷ୍ଟ୍ରିକ୍ଟର ଗୋଟେ କ୍ଲାସିକାଲ ଡ୍ୟାନ୍ସ। ସତ୍ରିଆ, ସତ୍ରିଆଟା କେଉଁଠି ନା ସତ୍ରିଆଟା ହେଉଛି କ'ଣ ନା ଆସାମର ଗୋଟେ କ୍ଲାସିକାଲ ଡ୍ୟାନ୍ସ, ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଏକ୍ଜାମ୍ରେ ପଡ଼େ ଯେ ସତ୍ରିଆଟା କ'ଣ ନା ଆସାମ। ସେଭଳି ମଣିପୁରୀଟା କେଉଁଠି ନା ମଣିପୁରୀ, ମଣିପୁର, ଓକେ ମଣିପୁରୀ, ମଣିପୁର। ଆଉ କ'ଣ ନା ମୋହିନୀଆଟ୍ୟମ କେରଳା, ତ ମୋହିନୀଆଟ୍ୟମଟା କେଉଁଠି ନା କେରଳାର ଗୋଟେ କ୍ଲାସିକାଲ। ଆମେ କ୍ଲାସିକାଲ ଡ୍ୟାନ୍ସ ଭିତରେ 8 ପଢ଼ିଲେ, ୟାପରେ ଆମେ ଫୋକ୍ ଡ୍ୟାନ୍ସ ପଢ଼ିବା। ତ ଆପଣମାନଙ୍କୁ ଯଦି ସେସନ୍ଟା ଭଲ ଲାଗୁଥାଏ ତାହେଲେ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ପାଇଁ ଭୁଲିବେନି। ଆଉ ଆପଣଙ୍କୁ ଯଦି ଆହୁରି ଆମର ଅପକମିଂ ଏକ୍ଜାମ୍ ପାଇଁ ସବୁ କଣ୍ଟେଣ୍ଟ ଦିଆହେଉଛି, ଆପଣ ପ୍ଲେଲିଷ୍ଟକୁ ଯାଆନ୍ତୁ। ପ୍ଲେଲିଷ୍ଟରେ ଆପଣ ଡେ ବାଇ ଡେ ଅପଡ଼େଟ୍ ପୁରା ପାଇଯିବେ। ପ୍ଲେଲିଷ୍ଟକୁ ସର୍ଚ୍ଚ କରିକି ଆପଣ ଯେଉଁ କ୍ଲାସ୍ ବି ଦରକାର ସେଥିରେ ଆମର କଣ୍ଟେଣ୍ଟ ଆଭେଲେବୁଲ୍ ଅଛି। ଆଉ ଆମ ରେଗୁଲାରଲି କ୍ଲାସ୍ ଯେଉଁମାନେ ଦେଖୁଛନ୍ତି ସମସ୍ତେ ଲାଇକ୍ କରିବା ପାଇଁ ଆଟଲିଷ୍ଟ ଭୁଲିବେନି। ନେକ୍ସଟ କ୍ଲାସ୍ରେ ଦେଖା ହେବ। Thank you for all.